ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏହି ଘଟଣାକୁ ନେଇ ଚର୍ଚ୍ଚା ଯେତିକି ଜୋର ଧରିଛି ତାଠାରୁ ଅଧିକ ଆତଙ୍କ ଖେଳାଉଛି। ତେବେ ଏହି ଘଟଣା ପୋଲିସ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଅଙ୍ଗିରା ଛକ ନିକଟରେ ହୋଇଛି ଡକାୟତି। ମୋଟର ସାଇକେଲରେ ପିଛା କରିଆସି ବନ୍ଧୁକ ମୁନରେ ଲୁଟ୍ କଲେ ଲକ୍ଷାଧିକ ଟଙ୍କା। ଡକାୟତଙ୍କ ମାଡ଼ରେ ଜଣେ ଗୁରୁତର ବାରିପଦା ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଦରବାର ଯାତ୍ରାର ମ୍ୟାନେଜର ମିଥୁନ ଉପାଧ୍ୟାୟ। ଖୁଣ୍ଟାଠାରେ ଦରବାର ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଥିବାବେଳେ ଲକ୍ଷାଧିକ ଟଙ୍କା ନେଇ ଯାତ୍ରା ସ୍ଥାନକୁ ମୋଟର ସାଇକେଲରେ ଆସୁଥିଲେ। ବାଲେଶ୍ୱରରୁ ଖୁଣ୍ଟାକୁ ଆସୁଥିବା ସମୟରେ ଦୁର୍ବୃତ୍ତମାନେ ଅନେକ ସମୟ ଧରି ପିଛା କରି ଚାଲିଥିଲେ ଏବଂ ଶେଷରେ ବଡ଼ସାହି ଥାନା ଅନ୍ତର୍ଗତ ଅଙ୍ଗାରିଆ ଛକ ନିକଟରେ ବନ୍ଧୁକ ଦେଖାଇବା ସହିତ ଦରବାର ମ୍ୟାନେଜରଙ୍କୁ ଆଘାତ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ପ୍ରଥମେ ବଡ଼ସାହି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତର ହେବାରୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।